Hallelujah, praise the Lord. ଆସନ୍ତୁ ଆମେ ଦେଖିବା ଆଜି ଗୀତ ସଂହିତା 1 ପର୍ବର 1 ଓ 2 ପଦ। ଏଠି ଏପରି ପ୍ରଭୁ ଯୀଶୁ କହୁଅଛନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଏଇଟା କୌଣସି ବିଜାତୀୟମାନଙ୍କୁ କୁହାଯାଉ ନାହିଁ, ଯେଉଁମାନେ ଗିର୍ଜାରେ ଉପସ୍ଥିତ ପ୍ରତ୍ୟେକ ସଣ୍ଡେରେ ଯାଉଛନ୍ତି ପ୍ରଭୁଙ୍କ ନିକଟକୁ ଗିର୍ଜା, କିନ୍ତୁ କେବଳ ସଣ୍ଡେର, କେବଳ ବିଶ୍ରାମ ବାରକୁ ସେମାନେ ପାଳନ କରୁଛନ୍ତି, ନା କି ସେମାନେ ପ୍ରତିଦିନକୁ ବିଶ୍ରାମ ବାର ବୋଲି ମାନୁଛନ୍ତି। ଆମମାନେ ପ୍ରତିଦିନକୁ ବିଶ୍ରାମ ବାର ବୋଲି ମାନି ଚାଲିବା ଦରକାର। ଯେଉଁଦିନ ଆମମାନେ ବାକ୍ୟ ଶୁଣିଲୁ, ପଢ଼ିଲୁ, ବୁଝିଲୁ, ସେଇଦିନ ଠାରୁ ସେ ବାକ୍ୟକୁ ଆମମାନେ ଧ୍ୟାନ କରିବା ଦରକାର। ବାକ୍ୟକୁ ପଢ଼ିବା, ଉପଦେଶ ଦେବା, ଉପଦେଶ ଶୁଣିବା, ବାକ୍ୟ ପ୍ରଚାର କରିବା, ଏଇଟା ଆମମାନଙ୍କ ମୂଳ କାର୍ଯ୍ୟ। ଆମମାନେ କେବଳ ଗୋଟିଏ ଦିନକୁ ବିଶ୍ରାମ ପବିତ୍ର ବୋଲି ମାନୁଅଛୁ, ଆଉ 6 ଦିନକୁ ଆମମାନେ ନିଜ ବ୍ୟତିବ୍ୟସ୍ତ ଜୀବନରେ ବିତଉଛୁ। ସମୟ ନାହିଁ ପ୍ରାର୍ଥନା କରିବା ପାଇଁ, ସମୟ ନାହିଁ ବାକ୍ୟ ପଢ଼ିବା ପାଇଁ, ଦୁନିଆ ବାହାନା। ତ ପ୍ରଭୁ ଅନ୍ୟ କାହାକୁ କିଛି କହୁନାହାନ୍ତି, ଆମ ଭଳି ବିଶ୍ୱାସୀମାନଙ୍କୁ ହିଁ କହୁଛନ୍ତି। ସେଥିପାଇଁ କୁହାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଆମମାନେ ଗିର୍ଜା ତ ଯାଉଅଛୁ, କିନ୍ତୁ ସେଇଠାରେ ବି ଦୁଷ୍ଟମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁନାହାନ୍ତି, ବୁଝୁନାହାନ୍ତି କି ଅନ୍ୟକୁ ବୁଝେଇ ପାରୁନାହାନ୍ତି। ସେଇମାନଙ୍କୁ ପ୍ରଭୁ ଦୁଷ୍ଟ କହୁଅଛନ୍ତି। ସେମାନେ ଆସନ୍ତି ଜଣେ ଭଲ ବିଶ୍ୱାସୀ ଦେଖେଇ ହେବା ପାଇଁ। ମୁଁ ଜଣେ ଭଲ ବିଶ୍ୱାସୀ, ପ୍ରତି ସଣ୍ଡେରେ ଆସୁଛି, ପ୍ରତି ବିଶ୍ରାମ ବାରକୁ ଆସୁଛି, କିନ୍ତୁ ମୋ ହୃଦୟରେ ବାକ୍ୟ ନାହିଁ, ମୁଁ ପ୍ରାର୍ଥନା ଶିଖି ନାହିଁ, ଉପବାସର ଜୀବନ ମୋର ନାହିଁ। ସେଇମାନଙ୍କଠୁ ଦୂରେଇକି ରହିବା ପାଇଁ କହୁଅଛନ୍ତି ପ୍ରଭୁ ଯୀଶୁ। ଆଉ 2 ପଦରେ ମଧ୍ୟ କହୁଛନ୍ତି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ସଦାପ୍ରଭୁଙ୍କ ବ୍ୟବସ୍ଥା ଅର୍ଥ କ'ଣ? ବାକ୍ୟ। ବାକ୍ୟରେ ସେ ଯାହା କହିଅଛନ୍ତି ସେହିସବୁ ଆମ ପାଇଁ ବ୍ୟବସ୍ଥା। ଆମମାନେ ସେଇ ଭିତରୁ କିଛି ପାଳନ କରୁଅଛୁ ତ, ତାହେଲେ ଆମମାନେ ପ୍ରଭୁଙ୍କର ବ୍ୟବସ୍ଥାକୁ ଠିକ୍ ପାଳନ କରୁଅଛୁ। ଆଉ ଏଠି କହୁଛି ଯେ, ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରୁଥିବା ବ୍ୟକ୍ତି ହିଁ ପ୍ରଭୁ ତାକୁ ଧନ୍ୟ ବୋଲି କହିଅଛନ୍ତି। ଯେଉଁମାନେ ଦିବାରାତ୍ର ଅର୍ଥାତ୍ ପ୍ରାର୍ଥନା, ଉପବାସ, ବାକ୍ୟ ପଢ଼ିବାରେ, ଦିବାରାତ୍ର, ଦିନରେ ଆମମାନେ ପ୍ରାର୍ଥନା କରୁଅଛୁ, ରାତିରେ ଆମମାନେ ପ୍ରାର୍ଥନା କରୁଅଛୁ, ବାକ୍ୟ ମଧ୍ୟ ପଢ଼ୁଅଛୁ। ଦୁନିଆର ଜଗତର ଅଭିଳାଷରୁ ବାହାରନ୍ତୁ, ପ୍ରଭୁଙ୍କର ତାହାଙ୍କର ବ୍ୟବସ୍ଥାରେ ଧ୍ୟାନ ଦିଅନ୍ତୁ, ତେବେ ଯାଇ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସୁନ୍ଦର ଭାବରେ ବିଶ୍ରାମ ବାରେ ପ୍ରଭୁ ଯୀଶୁ ଏହି ସୁନ୍ଦର ବାକ୍ୟ ମୋତେ ପ୍ରଚାର କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।